ভবানীপাটনা জালিং হাইটেক নর্সারি ফরেস্টর আত্মহত্যা ঘটনা ভবানীপাটনা টাউন থানায় ফরেস্টরক ভাইঙ্কর বয়ান রেকর্ড সে তাঙ্ক বয়ানরে কইছেন্তি সঞ্জয়ক আত্মহত্যা পাই রায়গড়া ডিএফও দায়ী রিসর্চ উইং চালা রোপণ পাই সঞ্জয় ঘরু দেইথিলে পিসি টঙ্কা শ্রমিক মানুষ মধ্য তিন লক্ষরু অধিক আডভান্স দেইথিলে পিসি দেবা পরে মধ্য আক্রোশ রাখি তাঙ্কু বলাঙ্গীরকু বদলি করে দেইথিলে এবে বড় প্রশ্ন ডিএফওঙ্কু তদন্ত পরিসরভুক্ত করিব কি পুলিশ ମୋ ଭାଇ ଯିଏ ଲେଟ୍ ସଞ୍ଜୟ କୁମାର ନାୟକ ଭବାନୀପାଟନାରେ ଫରେଷ୍ଟରରେ କାର୍ଯ୍ୟରତ ଥିଲେ 4 ବର୍ଷ ହେଲା ଆଉ ସିଏ ସାର୍ 18 ତାରିଖ ଦିନ କିଛିଟା ଅସୁବିଧା ହେଇଛି ବୋଲି ତାଙ୍କର ଯେତେବେଳେ ସାଥୀ ଷ୍ଟାଫ୍ ଆମକୁ ଜଣାଇଲେ ତା'ର ସାର୍ ଆମେ ତୁରନ୍ତ ଆସିକି ଦେଖିଲା ବେଳକୁ ତାଙ୍କର କ୍ୱାର୍ଟର୍ରେ ସିଏ ହ୍ୟାଙ୍ଗିଙ୍ଗ ହେଇଯାଇଛନ୍ତି ସାର୍ ସେ ସୁଇସାଇଡ଼୍ ନୋଟ୍ରେ ସାର୍ ଲେଖା ହେଇଥିଲା ରେସ୍ପେକ୍ଟେଡ୍ ଟୁ ଦ ରେସ୍ପେକ୍ଟେଡ୍ ସିଲ୍ଭିକଲଚର୍ ଅଫିସର୍ ଆଉ ମୁଁ ଆପଣ ଯାହା ମୋର କାମ ଦେଇଛନ୍ତି ମୁଁ ଆପଣଙ୍କୁ 100ରୁ 100 କାମ ମୁଁ କରିକି ଦେଇଛି ଆଉ ଆପଣ ଗଲା ବର୍ଷ ମୋତେ 7 ଲକ୍ଷ ଟଙ୍କାର ପିସି ଡିମାଣ୍ଡ କରିଥିଲେ ତାହା ବି ମୁଁ ଦେଇଛି ଏ ବର୍ଷ ଗଣେଶ ପୂଜା ଟାଇମ୍ରେ 2,50,000 ଟଙ୍କାର ପିସି ଡିମାଣ୍ଡ କରିଥିଲେ ତାହା ବି ମୁଁ ଦେଇଛି ଆଉ ମୋର ରେସିଡେନ୍ସ ଭୁବନେଶ୍ୱରରେ ବୋରୱେଲ୍ ଖୋଳିବା ପାଇଁ କହିଥିଲେ ସେଇଟା ବି କଲି ଘରେ ଏସି ଲଗାଇବା ପାଇଁ କହିଥିଲେ ସେଇଟା ବି କଲି ଆଉ ଘରେ ମୋର ଛୋଟ ମନ୍ଦିର ଟାଇପ୍ କ'ଣ ଗୋଟେ କରିବାରଛି ବୋଲିକି ମୋତେ ଡିମାଣ୍ଡ କରିଥିଲେ ତା ବାବଦକୁ ମୁଁ 40,000 ଟଙ୍କା ଆପଣଙ୍କୁ ଦେଇଥିଲି ଏତେ ସବୁ କଲା ପରେ ବି ମୋତେ ହନ୍ତସନ୍ତ କରୁଛନ୍ତି ବୋଲିକି ଲେଖିଛି ସାର୍ ତାପରେ ଡିଏଫଓ କହିଛନ୍ତି ଯାହା ଚିଠିରେ ଲେଖିଛି ଡିଏଫଓ କହିଛନ୍ତି ନା ଅଲଗା ରେଞ୍ଜରୁ ଯେମିତି ପିସି ଆସୁଛି ତୁ ବି ସେମିତି ମୋତେ ଦେବୁ ସେ ଟାଇପ୍ର ମୋତେ ଦେବୁ ବୋଲି କହିଲାକୁ ସେ କହିଛି ଅଲଗା ରେଞ୍ଜରେ ହେଲେ ସାର୍ ମୁଁ କାଠୁ ନେଉଛି ନା ମୁଁ ଆପଣଙ୍କୁ କେମିତି ଦେବି ସାର୍ ମୁଁ ତ ସାର୍ ବାକି ଉଦ୍ଧାର କରିକି ଆଣୁଛି ଆକ୍ଚୁଆଲି ସାର୍ ସିଏ ଘରଠୁ ପଇସା ଆଣିଛି ସାର୍ ସିଏ ଯେତେବେଳେ ଡେଥ୍ ହେଇଛି ତା'ର 3-4 ଦିନ ପୂର୍ବରୁ ସାର୍ ମୋର ମୋବାଇଲ୍ରେ ମେସେଜ୍ ଅଛି ଆପଣ ଦେଖିପାରିବେ ହ୍ୱାଟ୍ସଆପ୍ରେ ମୋ ଭଉଣୀର ହ୍ୱାଟ୍ସଆପ୍ରେ ମୋ ମାଆଙ୍କର ହ୍ୱାଟ୍ସଆପ୍ରେ ଆମକୁ ପଇସା ଡିମାଣ୍ଡ କରିଛି ସାର୍ ସିଏ ଆଉ ମୋତେ ମେସେଜ୍ କରିଛି ନନା ମୋତେ 2 ଲକ୍ଷ ଦରକାର ଅଛି ମୁଁ କହିଲି ବଡ଼ ଭାଇ ହିସାବରେ ପଚାରିଛି ସାର୍ ତାକୁ ଏତେ ପଇସା କ'ଣ ଦରକାର ବାବୁ କହିଲାକୁ ନାଇଁ ମୁଁ ଡିଏଫ୍ଓକୁ ଦେବାରଛି ନନା ବୋଲି କହିଛି ହଁ ତା'ର ଅଫିସିଆଲ୍ ମ୍ୟାଟର୍ କ'ଣ ଦେବ ସେଇଥିପାଇଁ ମୁଁ ପଚାରିନି ଆମେ ତାକୁ ପଇସା ଦେଇଥିଲୁ ସାର୍ ସେ ବାବଦକୁ ସେ ଦେଇଥିବ ସେଇଥିପାଇଁ ସେ ସୁଇସାଇଡ଼୍ ନୋଟ୍ ଲେଖିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।